ଜଗନ୍ନାଥ ସାଙ୍ଗମାନେ ଏବେ ଡୁଡୁଲ ମୋର ଆସିକି ବ୍ଲାକି କି ଦେଖୁଛୁ। ବ୍ଲାକି ସିଟ୍ ବ୍ଲାକି ଯେତେବେଳେ 2 ମାସର ହେଇଥିଲା ନା ମୋ ମ୍ୟାରେଜ୍ ଏବେ ନୂଆ ନୂଆ ହେଇଥାଏ ସେ ଏବେ ଆସିଥିଲା ବହୁତ ଟିକିଟା ହେଇଥିଲା ଆଉ ଆଜିକି ସେ ପାଖାପାଖି 2.5 ବର୍ଷ ପ୍ଲସ୍ ହେଲାଣି ତାକୁ। ଏବେ ଡୁଡୁଲ ସହିତ ଖେଳିବ ଆଉ ଡୁଡୁଲ ବ୍ଲାକିକି ଦେଖି ବହୁତ ଖୁସି ହେଇଛି। ଦେଖିପାରୁଥିବେ ଦେଖୁଛୁ ବ୍ଲାକି କି ଡୁଡୁ ବ୍ଲାକି ଦେଖୁଛି ମୋ ବାବା ବ୍ଲାକି ଦେଖୁଛି ତାକୁ ତାପରେ ଶୁଆଇ ଦେଇଛି। ଡୁଡୁଲୁ ଯାଉଛି ଟାଟା ଟାଟା ମୁଁ ଯାଉଛି ଟାଟା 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 ଯାଉଛି ଟାଟା। ମୁଁ ଏବେ ଲୁଚି ଯିବି ଦେଖନ୍ତୁ ତା ରିଆକ୍ସନ୍ ସେ କେମିତି ଖୋଜୁଛି। ଏଇଟା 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 ମୁଁ କାଇଁ ଡୁଡୁ ଏଇଟା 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 ମୋ ଡୁଡୁ ଆଜି ବସିଲା କୁନୁ ବସିଛୁ ମୋ ଡୁଡୁ ବସିଛି ଅନବାଲାନ୍ସ ହେଇଯାଉଛି ଅନବାଲାନ୍ସ ହେଇଯାଉଛି ଡୁଡୁ ତାଇ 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 ଲାଇକ୍ ସେୟାର ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି ଜୟ ଜଗନ୍ନାଥ।